ବ୍ୟକ୍ତିହତ୍ର ମହାନ୍ତିଙ୍କ ମୃତ୍ୟୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। କ୍ୟାନ୍ସର ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ବ୍ୟକ୍ତିହତ୍ର। ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବ୍ୟକ୍ତିହତ୍ର 2006ରେ ପ୍ରଥମେ ସେ ଚର୍ଚ୍ଚାକୁ ଆସିଥିଲେ। ବ୍ୟକ୍ତିଙ୍କ ନାଁରେ ଜର୍ମାନ ସହପାଠୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ରାଜସ୍ଥାନ ଅଲୱାରକୁ ବୁଲିବାକୁ ଯାଇଥିବା ସମୟରେ ଦୁଷ୍କର୍ମ ଅଭିଯୋଗ ଥିଲା। ଘଟଣାକୁ ନେଇ ବ୍ୟକ୍ତିଙ୍କୁ ଗିରଫ କରିଥିଲା ରାଜସ୍ଥାନ ପୋଲିସ। ଶୁଣାଣିର ମାତ୍ର 9 ଦିନ ପରେ ବ୍ୟକ୍ତିହତ୍ରଙ୍କୁ ଦଣ୍ଡାଦେଶ ହୋଇଥିଲା। 7 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଜରିମାନା କରିଥିଲେ କୋର୍ଟ। ପରେ ମାଙ୍କର ଦେହ ଖରାପ ଦର୍ଶାଇ ପାରୋଲରେ ଆସିଥିଲେ ବ୍ୟକ୍ତିହତ୍ର। ପାରୋଲ ଅବଧି ଶେଷ ପରେ ବି ଆଉ ଜେଲ୍କୁ ଫେରିନଥିଲେ। 7 ବର୍ଷ ଫେରା ରହିବା ପରେ 2013ରେ କେରଳରୁ ଧରା ପଡ଼ିଥିଲେ। ନିଜ ନାଁ ରାଘବ ରାଜନଙ୍କୁ ବଦଳାଇ ଏକ ବ୍ୟାଙ୍କରେ ଚାକିରି କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରୋଶନ ରଥ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରୋଶନ, ବ୍ୟକ୍ତିହତ୍ର ମହାନ୍ତି ଚର୍ଚ୍ଚାରେ ରହିଥିଲେ ଯେତେବେଳେ ଜର୍ମାନୀ ସହପାଠୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ଜେଲ୍କୁ ବି ଯାଇଥିଲେ, ଫେରାର ବି ହୋଇଯାଇଥିଲେ, ପୁଣି ଗିରଫ ହୋଇଥିଲେ। ଦେଖନ୍ତୁ, ଜଣେ ପୂର୍ବତନ ପୋଲିସ ଡିଜିଙ୍କର ପୁଅ ଯେଉଁ ସମୟରେ ଜଣେ ବିଦେଶୀ ମହିଳା ଟୁରିଷ୍ଟ ଯାହାଙ୍କୁ କୁହାଯାଉଥିଲା ସେ ସମୟରେ ତାଙ୍କୁ ବୁଲେଇବାକୁ ନେବା ବା ଆଳରେ ସେ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଏନେଇ ଥାନାରେ ରାଜସ୍ଥାନ ଥାନାରେ ମାମଲା ମଧ୍ୟ ହେଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିଲା। ସେ ସମୟରେ ଏ ଘଟଣା ସବୁଠୁ ଚର୍ଚ୍ଚାର ବିଷୟ ଥିଲା। ବ୍ୟକ୍ତିଗତ ମହାନ୍ତି ତାଙ୍କୁ ଗିରଫ କରିଥିଲା ସେ ସମୟରେ ରାଜସ୍ଥାନ ପୋଲିସ ଏବଂ ଗିରଫ କରିବା ପରେ ସିଏ ବେଲ୍ ପାଇଥିଲେ। ଜାମିନ ପାଇ ଯେଉଁ ସମୟରେ ଆସିଥିଲେ ସେ ସମୟରେ ସିଏ ଜାମିନ ପାଇ ଯେଉଁ ସମୟରେ ଆସିଥିଲେ ସେ ନିଜ ନାଁ ବଦଳାଇ ଫେରାର ହେଇଯାଇଥିଲେ। ପାରୋଲରେ ଆସିବା ପରେ ଫେରାର ହେଇଯାଇଥିଲେ ଏବଂ ପାରୋଲରେ ଆସିବା ପରେ ନିଜ ନାଁକୁ ସେ ବଦଳାଇ ସେ କେରଳ ଯାଇ କେରଳରେ ଗୋଟେ ବ୍ୟାଙ୍କରେ ଚାକିରି କରିଥିଲେ। ପାଖାପାଖି ଅନେକ ବର୍ଷ ଧରି ସେଠି ଲୁଚିକି ରହିବା ପରେ ପୁଣି ଥରେ ତାଙ୍କୁ କେରଳରୁ ରାଜସ୍ଥାନ ପୋଲିସ ଗିରଫ କରିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଦୀର୍ଘ ଦିନ ଧରି ସେ ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ଆଜି ସୂଚନା ମିଳୁଛି। ତେଣୁ ଏ ଘଟଣା ସେ ସମୟରେ 2006 ମସିହାରେ ଯେଉଁ ସମୟରେ ଏ ଘଟଣା ଘଟିଥିଲା ସେ ସମୟରେ ଏ ଘଟଣା ବହୁତ ଚର୍ଚ୍ଚାର ବିଷୟ ଥିଲା ଯେ ଯେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ପୋଲିସ ଡିଜି ତାଙ୍କ ପୁଅ ନାଁରେ ଏଭଳି ଅଭିଯୋଗ ଆସିବା ଏବଂ ବିଶେଷ କରି ଜଣେ ବିଦେଶୀ ମହିଳା ଟୁରିଷ୍ଟକୁ ଏଭଳି ଭାବରେ ସିଏ ଦୁଷ୍କର୍ମ କରିବା ଘଟଣା ଯେଉଁଠି ନା କେଉଁଠି ସାରା ଦେଶରେ ଏ ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଏ ଘଟଣାରେ କୋର୍ଟ ମଧ୍ୟ ତାଙ୍କ ରାୟ ଶୁଣାଇ ସାରିଥିଲେ। ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହେଇଥିଲା। ତେଣୁ ବର୍ତ୍ତମାନର ସୂଚନା ମିଳୁଛି ବିତି ଗୋତ୍ର ଦୀର୍ଘ ଦିନ ହେଲା ଯେହେତୁ ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ସେ ମେଡିକାଲ ଲିଭ୍ରେ ତାଙ୍କୁ ଛଡ଼ାଯାଇଥିଲା ଏବଂ ସେ ଦୀର୍ଘ ଦିନ ହେଲା ଚିକିତ୍ସା ମଧ୍ୟ ହେଉଥିଲେ ଏମ୍ସ ହସ୍ପିଟାଲରେ ଏବଂ ଯାହା ସୂଚନା ମିଳୁଛି ଏମ୍ସ ତରଫରୁ ଯେ ଆଜି ତାଙ୍କର ମୃତ୍ୟୁ ହେଇଥିବା କଥା କୁହାଯାଉଛି। ଯେହେତୁ ଷ୍ଟୋମାକ୍ କ୍ୟାନ୍ସରରେ ସେ ଗୁରୁତର ଥିଲେ, ତାଙ୍କ ଅବସ୍ଥାରେ ସୁଧାର ଆସୁନଥିଲା, ତେଣୁ ଯାହା ସୂଚନା ମିଳୁଛି ତାଙ୍କର ମୃତ୍ୟୁବରଣ ଘଟିଛି। ନିହାତି, ବହୁତ ବହୁତ ଧନ୍ୟବାଦ ରୋଶନ ରଥ ହେଇଥିଲା। ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ 7 ବର୍ଷ ଜେଲ୍ ହୋଇଥିଲା ଏବଂ ବର୍ତ୍ତମାନ କିଭଳି ଭାବରେ ଏମ୍ସରେ ତାଙ୍କର ଦେହାନ୍ତ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।